ପ୍ରଥମ କରି ଗାଁ ସ୍କୁଲ ଛାଡ଼ି ସହରର କଲେଜରେ ଆଡମିସନ କରିଥିଲା ପିଲାଟି। କଲେଜରେ ପ୍ରେମରେ ପଡ଼ିଗଲା ଗୋଟିଏ ସୁନ୍ଦରୀ ଝିଅଟି ସହ। କିଛି ଦିନ ପରେ ଝିଅଟି ବି ତା ପ୍ରେମକୁ ସ୍ୱୀକୃତି ଦେଇ ଗ୍ରହଣ କଲା। ଦୁହେଁ ଟାଇମ୍ ପାଇଲେ ପାଖରେ ଥିବା ପାର୍କକୁ ଯାଆନ୍ତି। ପୁଅଟି ଝିଅକୁ ଗୋଟେ କିସ୍ ଦେବା ପାଇଁ ଆଗେଇଲା ବେଳକୁ ଝିଅଟି ଅଟକେଇ ଦେଲା ଆଉ କହିଲା, ପଇସା ପଡ଼ିବ। ପୁଅଟି ଆଶ୍ଚର୍ଯ୍ୟ ହେଇ କହିଲା, ମାନେ? ଝିଅଟି କହିଲା, ହଁ, ପଇସା ପଡ଼ିବ, ଗୋଟେ କିସ୍ 50 ଟଙ୍କା। ପୁଅଟି ପକେଟରେ ହାତ ପୁରାଇଲା, କିନ୍ତୁ ତା ପାଖରେ ଥିଲା ମାତ୍ର 30 ଟଙ୍କା, ଗୋଟେ 20 ଟଙ୍କା ନୋଟ ଆଉ କିଛି ରେଜା ପଇସା। ସବୁକୁ ମିଶାଇଲା ପରେ ଟୋଟାଲ 30 ଟଙ୍କା ହେଲା। ଏବେ 10-12 ଦିନ ପରେ ପୁଅଟି ଝିଅଟି ସହ ସେଇ ଜାଗାରେ ବସିଥିଲା। ଏଥର ତା ପାଖରେ ଥିଲା 100 ଟଙ୍କା ନୋଟ। ଝିଅଟିକୁ ସେତକ ପଇସା ଦେଇ ଦୁଇଟି କିସ୍ କଲା। ଏମିତି ଚାଲିଲା ଅନେକ ଦିନ। ଚାଷୀ ମୂଲିଆ ଘରରୁ ଆସିଥିବା ପୁଅଟି ପାଇଁ ବି ବହୁତ ଅସୁବିଧା ହେଉଥିଲା କିସ୍ କରିବା ପାଇଁ ପଇସା ଯୋଗାଡ଼ କରିବାକୁ। ଦିନେ ପୁଅଟି ସେଇ ପାର୍କରେ ମନ ଦୁଃଖରେ ବସିଥିଲା। ଝିଅଟି ପଚାରିଲା, କ'ଣ ହେଲା, କାହିଁକି ମୁହଁ ଶୁଖେଇକି ବସିଛ? କ'ଣ କିସ୍ ପାଇଁ ଆଜି ପଇସା ନାହିଁ କି? ପୁଅଟି କିଛି କହିଲାନି। ଝିଅଟି ପୁଣି ପଚାରିଲା, ଆଉ ଫର୍ମ ଫିଲ୍ଅପ୍ ପାଇଁ? ପୁଅଟି ମନ ଦୁଃଖରେ କହିଲା, ଘରୁ ଏଯାଏଁ ପଇସା ଆସିନି, କାଲି ଲାଷ୍ଟ ଡେଟ୍ ଫର୍ମ ଫିଲ୍ଅପ୍ର, ନ କରିପାରିଲେ ମୋର ଗୋଟେ ବର୍ଷ ନଷ୍ଟ ହେଇଯିବ। ଝିଅଟି ଏଥର ନିଜ ବ୍ୟାଗରୁ 4800 ଟଙ୍କା କାଢ଼ି ପୁଅଟିର ହାତରେ ଦେଲା। କହିଲା, ଏଇ ନିଅ, ଫର୍ମ ଫିଲ୍ଅପ୍ କରିବ ଆଉ ଏସବୁ ତମ ଟଙ୍କା, ଯାହା ତମେ ମୋତେ ଆଜି ଯାଏଁ କିସ୍ କରିବା ବାବଦରେ ଦେଇଥିଲ। ପୁଅଟି ଆଖିରେ ଲୁହ ଥିଲା। ଝିଅଟି ଆଡ଼କୁ ଆଗେଇ ଗଲା ଗୋଟେ କିସ୍ କରିବା ପାଇଁ। ଝିଅଟି ପୁଣି ଅଟକେଇ ଦେଲା ଆଉ କହିଲା, ନା, ଗୋଟେ କିସ୍ 50 ଟଙ୍କା।